ଜୟ ମା ଦୁର୍ଗା। ଆଜି ଯେହେତୁ ଦୁର୍ଗା ଅଷ୍ଟମୀ, ତ ସକାଳୁ ପୂଜା କରିବା ପାଇଁ ମା ଦୁର୍ଗାଙ୍କ ମନ୍ଦିରକୁ ଆସିଥିଲୁ, ଯେଉଁଟା ମୋ ଗାଁରେ ଅଛି। ତ ସେଥିର କିଛିଟା ଭିଜୁଆଲ୍ ଦେଖାଉଛି। ମନରେ ଯେତେ କଷ୍ଟ ଦୁଃଖ ଥାଉ ନା କାହିଁକି, ମା ପାଖରେ ସବୁ କିଛି କହିଦେଲେ ମନକୁ ହାଲକା ହେଇଯାଏ। ଆଉ ମା ପାଖରେ କହିବୁ, ମା ତାର ସଲ୍ୟୁସନ୍ ଦେବନି, ସେଟା କ'ଣ ଅଛି କହିବାକୁ? ମା ପାଖରେ ତୁ ଯାହା ତୋ ମନରେ ଅଛି କହିଦେ। ମା ସବୁ କିଛି ନ ହଉ, କିଛି ତ ତାର ସଲ୍ୟୁସନ୍ ବାହାର କରିବ। ତମେ ସେ ଯେଉଁ ବାଟରେ ନାହିଁ, ଯେଉଁ ବାଟରେ ସେ ତମକୁ ହେଲ୍ପ କରିବ। ସକାଳୁ ସକାଳୁ ତ ଏତେ ଭିଡ଼ ନଥିଲା, ତଥାପି ବେଶୀ ନହେଲେ ଲୋକମାନେ ବହୁତ ଥିଲେ। ସକାଳୁ ସକାଳୁ ପୂଜା କରିବା ପାଇଁ ଆସିଥିଲେ, କାହିଁକି ନା ଆଜି ଅଷ୍ଟମୀ 10ଟା ପର୍ଯ୍ୟନ୍ତ ରହୁଛି। ତେଣୁ ସମସ୍ତେ ବହୁତ ସକାଳୁ ଆସି ପୂଜା କରୁଛନ୍ତି। ତ ମୁଁ ବି ଯାଇଥିଲି, ପୂଜା ସାରିଲି। ପୂଜା ସାରିଲା ପରେ କିଛିଟା ମୁହୂର୍ତ୍ତ ତ ଦେଖାଉଛି। ଆଉ ବହୁତ ସମୟ ମନ୍ଦିରରେ ମାଆଙ୍କ ସାମ୍ନାରେ ଛିଡ଼ା ହେଇ ନିଜର ମନ କଥା କହିଲି, ସମସ୍ତଙ୍କ ପାଇଁ ଶୁଭ ମନାସିଲି, ବାସ୍ ଏତିକି।